ଜଗତର ନାଥ ଜଗନ୍ନାଥ, ସବୁଠାରେ ବ୍ୟାପକ ଓଡ଼ିଶାର ଆରାଧ୍ୟ ଦେବତା ବଡ଼ ଠାକୁରଙ୍କ ବା କିଏ ନ ଜଣେ। ତାଙ୍କର ମହିମା ଅପାର, ସୀମାହୀନ। ତାଙ୍କର କୃପାଲାଭ ହେଲେ ପଙ୍ଗୁ ପର୍ବତ ଆରୋହଣ କରିପାରେ, ମୂକ କଥା କହିପାରେ, ଅନ୍ଧର ଚକ୍ଷୁ ଫେରିଆସେ। ଆସନ୍ତା ଫେବୃଆରୀ 16 ତାରିଖରୁ 24 ପର୍ଯ୍ୟନ୍ତ ହେଉଥିବା ସେହି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶ୍ରୀକ୍ଷେତ୍ର ପୁରୀରୁ ପହଞ୍ଚିଲା ଆଜ୍ଞାମାଲ। ଏହି ଆଜ୍ଞାମାଲକୁ ପୁରୀରୁ ବରଣ କରି ଆଣିବା ନିମନ୍ତେ ସିର୍ଜାପାଲି ଜଗନ୍ନାଥ କମିଟିର ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ଦାସ ଏବଂ ମନ୍ଦିର କର୍ତ୍ତା ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାହୁ ଶ୍ରୀକ୍ଷେତ୍ର ଯାଇଥିଲେ। ପ୍ରଭୁଙ୍କ ଆଜ୍ଞାମାଲ ପାଇଁ ତାଙ୍କ ସହ ସାରଥୀ ଭାବେ ଅମିତ କୁମାର ଦାସ ଏବଂ ମୋହିତ କୁମାର ପ୍ରଧାନ ମଧ୍ୟ ଯାଇଥିଲେ। ଆଜ୍ଞାମାଲ ପୁରୀ ଶ୍ରୀକ୍ଷେତ୍ରରୁ ସିର୍ଜାପାଲିକୁ ପହଞ୍ଚିବା ସମୟରେ ଶହ ଶହ ଶ୍ରଦ୍ଧାଳୁ ହରିବୋଲ ହୁଳହୁଳି ଶବ୍ଦରେ ସ୍ୱାଗତ କରିଥିଲେ ଏବଂ ଗ୍ରାମ ମଧ୍ୟରେ ପୂର୍ଣ୍ଣ କଳସ ସ୍ଥାପନ କରି ଗ୍ରାମବାସୀ ସ୍ୱାଗତ କରିଥିଲେ। ସାଥିରେ ବାବା ମନଭଞ୍ଜନ ବ୍ରହ୍ମଚାରୀ ମଧ୍ୟ ଆସିଥିବାରୁ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ କରାଯିବା ସହ ଆଜିର ରାତିରେ ଏକ ପ୍ରବଚନ କାର୍ଯ୍ୟକ୍ରମ ରଖାଯାଇଥିବା ସୂଚନା ମିଳିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।